ମୁଁ ବହୁତ ଟ୍ୟାଲେଣ୍ଟ ନୁହଁ, ମୁଁ ବହୁତ ସୁନ୍ଦର ନୁହଁ, ମୁଁ ବହୁତ ସ୍ମାର୍ଟ ନୁହଁ, ମୁଁ ବହୁତ ଭଲ ପାଠ ପଢ଼ିନି ତଥାପି ସଫଳ ହୋଇପାରିବି କି? ମୁଁ ତ କହିବି ହଁ। ନମସ୍କାର, ମୁଁ ନରୋତ୍ତମ ବିଭାର ମୋଟିଭେସନାଲ୍ ସ୍ପିକର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦୁନିଆରେ ଦୁଇ ରକମର ମଣିଷ ଥାଆନ୍ତି। ପ୍ରଥମ କାଟାଗୋରୀ ଯେଉଁମାନଙ୍କ ପାଖରେ କିଛି ନଥାଏ, ସେମାନେ ବହୁତ ସଫଳ। ଆଉ ଦ୍ୱିତୀୟ କାଟାଗୋରୀରେ ଯେଉଁମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ସ୍କିଲ୍ ଥାଇ ବି ସେମାନେ ଅଳ୍ପ ସଫଳ ବା ପୂର୍ଣ୍ଣ ଭାବରେ ବିଫଳ ଥାଆନ୍ତି। ଏହି କାହାଣୀ ହେଉଛି ଗୋଟେ ଚାଷୀର, ଯିଏ ପନିପରିବା କରି ତାର ପରିବାର ଗୁଜୁରାଣ ମେଣ୍ଟାଇଥାଏ। ସେ ଚାଷ କରୁଥିବା ସମୟରେ ତାର ପନିପରିବା ବଢ଼ୁଥିଲା ଯେତେବେଳେ ସେ ହଠାତ୍ କୌତୂହଳପୂର୍ଣ୍ଣ ହିସାବରେ ଗୋଟେ ଫଳକୁ, ଗୋଟିଏ ପରିବାକୁ ସେ ଗୋଟେ ଡବା ଭିତରେ ପୂରେଇ ଭୁଲି ଯାଇଥିଲା। ଯେତେବେଳେ ଅମଳ କରିବାର ସମୟ ଆସିଲା, ସେତେବେଳେ ସେ ଦେଖି ଆଶ୍ଚର୍ଯ୍ୟ ହେଲା କ'ଣ ନା ସବୁ ପରିବା ବହୁତ ବଡ଼ ବଡ଼ ସାଇଜ୍ ହୋଇଯାଇଛି, ବଡ଼ ବଡ଼ ଆକାରର ହୋଇଯାଇଛି। କିନ୍ତୁ ଡବା ଭିତରେ ଥିବା ପରିବାଟି ସେହି ପ୍ଲାଷ୍ଟିକ୍ ଡବା ଆକାରର ହୋଇଯାଇଛି। ଏହି ପ୍ଲାଷ୍ଟିକ୍ ଡବାଟି ହେଉଛି ଆମର ସୋଚ୍, ଆମର ବିଚାର। ମଣିଷ ଯେମିତି ଭାବିଥାଏ ସେମିତି ବିଚାର ହୋଇଥାଏ। ଯେମିତି ସେ ଡବା ଭିତରେ ଥିବା ଫଳଟି ସେ ଡବା ଆକାରର ହୋଇଯାଇଥିଲା, ଠିକ୍ ସେମିତି ଆମେ ଯେମିତି ବିଚାର ରଖିଥାନ୍ତି ଆମର ସଫଳତା ସେହି ଆକାରର ହୋଇଥାଏ। ଯେମିତି ସୋଚ୍ ରଖିଥାଏ, ମଣିଷ ଯେମିତି ବିଚାର ରଖିଥାଏ, ତା'ର ଭବିଷ୍ୟତ, ତା'ର ଫ୍ୟୁଚର୍ ସେମିତି ଆକାରର ହୋଇଥାଏ। କାରଣ ଯେମିତି ସୋଚ୍ ସେମିତି ଫିଲିଙ୍ଗସ୍, ଯେମିତି ଭାବନା ସେମିତି ଏନର୍ଜି, ଯେମିତି ଏନର୍ଜି ଆସେ ସେମିତି ମଣିଷ କର୍ମ କରେ। ଆଉ ସେ କର୍ମ ହିଁ ସଫଳତା ଦିଏ। ଯଦି ଏ ନିୟମ ହୋଇନଥାନ୍ତା, ତାହେଲେ ଜଣେ ସାମାନ୍ୟ ଚା' ବାଲା ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇନଥାନ୍ତା। ଏ ନିୟମ ଯଦି କାମ କରୁନଥାନ୍ତା, ତାହେଲେ ଜଣେ ଗରିବ ପିଲା ଯେ ପେପର୍ ବିକୁଥିଲା ସେ APJ ଅବଦୁଲ କାଲାମ ହୋଇନଥାନ୍ତା। ଯଦି ଏ ନିୟମ କାମ କରୁନଥାନ୍ତା, ତାହେଲେ ସମସ୍ତ ଗରିବ ପରିବାରର ଲୋକ ଯେତେ ବି ସଫଳତାର ଆକାଶରେ ଉଡ଼ୁଛନ୍ତି, ସେମାନେ ସମସ୍ତ ଗରିବ ପରିବାରର ଲୋକ ହୋଇଥିଲେ ମଧ୍ୟ ସେମାନେ ସଫଳତାର ଆକାଶରେ ଠିଆ ହୋଇନଥାନ୍ତେ। ମୁଁ ଯେଉଁମାନଙ୍କର ନାମ କହିଲି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେବେ ସେମାନେ କାହାକୁ ବି କହିନାହାନ୍ତି, କି କିଏ ବି ପଚାରୁନାହାନ୍ତି, କି ଜାଣିବାକୁ ହେଲେ ବି ଚେଷ୍ଟା କରିନଥାନ୍ତି। ହେଲେ ଏମାନେ ସବୁ ସଫଳତାର ଆକାଶରେ ଉଡ଼ୁଛନ୍ତି। ଏହି ହେଉଛି ବିଶ୍ୱର ନିୟମ। ସେଥିପାଇଁ କୁହାଯାଇଛି, ଜୈସେ ସୋଚତେ ହେ ହମ୍ ऐसे बनते हैं। ଆମେ ଯେମିତି ଭାବନ୍ତି ଦିନେ ନା ଦିନେ, ଆମେ ଯେମିତି ବିଚାର ରଖନ୍ତି, ଆମେ ଦିନେ ନା ଦିନେ ଆମର ଫ୍ୟୁଚର୍ ସେମିତି ଆକାରର ନିଏ। ତେଣୁ ନିଜର ସୋଚ୍ ବଡ଼ ରଖନ୍ତୁ। ସୋଚ୍ ବଡ଼ ରଖିବାକୁ ତ ପଇସା ଲାଗୁନି, ତ ଆମେ କାହିଁକି ବଡ଼ ସୋଚ୍ ରଖୁନାହାନ୍ତି? ନିଜର ସୋଚ୍କୁ ବଦଳାନ୍ତୁ, ନିଜର ଜୀବନ ଆପେ ଆପେ ବଦଳିଯିବ। ତେଣୁ କିଛି ନଥାଇ ମଧ୍ୟ ଯଦି ଆମେ ବଡ଼ ସୋଚ୍ ରଖିବା, ହଁ ମୁଁ ଜୀବନରେ ବଡ଼ ହୋଇପାରିବି, ହଁ ମୁଁ ଜୀବନରେ ବହୁତ ସମାଜ ପାଇଁ କିଛି କରିପାରିବି, ମୁଁ ନିଜ ଫ୍ୟାମିଲି ପାଇଁ କିଛି କରିପାରିବି, ନିଶ୍ଚିତ ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଏ କାହାଣୀଟି ଭଲ ଲାଗିଲା, ଯଦି ଆପଣମାନେ ମୋ ସହିତ ଯୋଡ଼ି ରହିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ କାହାଣୀଟିରେ ଲୁଚି ରହିବା ଶିକ୍ଷାକୁ ଆପଣଙ୍କ ଜୀବନରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ଏତିକି, ଧନ୍ୟବାଦ।